ଉତ୍ତରପ୍ରଦେଶ ଲକ୍ଷ୍ନୌରେ କଠା ଭୁଶୁଡ଼ି ଆଠ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଭଙ୍ଗା କଠା ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି ତେବେ ଗତକାଲି ଏହି ଅଘଟଣ ଘଟିଥିବା ବେଳେ ରାତି ସାରା ଜାରି ରହିଥିଲା ଉଦ୍ଧାର କାର୍ଯ୍ୟ ମିଳିଥିବା ସୂଚନା ଅନୁଯାୟୀ ଗତ ସନ୍ଧ୍ୟାରେ ଲକ୍ଷ୍ନୌ ଟ୍ରାନ୍ସପୋର୍ଟ ନଗରରେ ଏହି ଦୁର୍ଘଟଣା ଘଟିଛି ଦୁର୍ଘଟଣାସ୍ଥଳରୁ ଅଠେଇଶ ଜଣଙ୍କୁ ଉଦ୍ଧାର ପରେ ବିଭିନ୍ନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଆଉ ଏବେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ଅଗ୍ନିଶମ ବାହିନୀ ଏବଂ ପୋଲିସର ମିଳିତ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି ସେହିପରି ଡ୍ରୋନ୍ କ୍ୟାମେରା ଜରିଆରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଛି ତେବେ ଧ୍ୱଂସାବଶେଷ ତଳେ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତିନି ମହଲା ବିଶିଷ୍ଟ ଏହି କଠାକୁ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଡାଉନ୍ ଭାବରେ ବ୍ୟବହାର କରାଯାଉଥିଲା ଏବଂ କଠାଟି ପ୍ରାୟ ଚାରିବର୍ଷ ପୂର୍ବେ ନିର୍ମିତ ହୋଇଥିବା ବେଳେ ଦୁର୍ଘଟଣା ଘଟିବା ସମୟରେ ବି କିଛି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ଜଣାପଡ଼ିଛି ତେବେ ହଠାତ୍ କଠାଟି ଭୁଶୁଡ଼ି ପଡ଼ିଥିବା ଖବର ପାଇ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି